ଫ୍ରେଣ୍ଡ ଗୁଡ଼୍ ମର୍ଣ୍ଣିଂ ଜେମା ସମଲେଇ ନମସ୍କାର, ଆପଣମାନେ କେନ୍ତା ଅଛନ୍? ଭରେ ଥିବେ? ମୁଇଁ ବି ଭଲ ଅଛେ। ଇଟା ଦେଖୁନ୍, ଆମ ଯାତ୍ରା ଦେଖିଥିଲୁ କେନ୍ ଗାଁକେ ଯେ ଦେଖୁନ୍, ଇଟା ଗୁଟେ ଅଛେ, ଗାଁ ଆମେ ଭୁଲି ଯାଇଛେ। ଆଉ ଏ ଗାଁକେ ଆମେ ଯାତ୍ରା ଦେଖିଥିଲୁ, ରାତି ଯାଇଥିଲୁ ବୋଲେ ଟିକେ ଅନ୍ଧାର ଅନ୍ଧାର ଯେନ୍ତା ହେଇଥିଲା, ଛଅ ବାଜିଥିଲା, ଟିକେ ଅନ୍ଧାର ଅନ୍ଧାର ହେଇଥିଲା ବୋଲେ ଫୋନର କ୍ୟାମେରା ବି ଭଲସେ ନେଇ ଦିଶି, ଅନ୍ଧା ଅନ୍ଧାର ଦିଶିଥିଲା। ଆଉ ଇଟା ଆମେ ସେ ଗାଡ଼ି ଷ୍ଟାଣ୍ଡ ଥିଲୁ ବୋଲେ ଭିଡ଼ିଓ ଟିକେ କରସି ବୋଲି ଆଉଟ୍ କରିଥିଲି। ଆଉ ଇଟା ଗାଡ଼ି ଷ୍ଟାଣ୍ଡ ନଥିଲୁ, ଆଉ ଇଟା ଆମେ ଭିତରକେ ଗାଡ଼ି ଷ୍ଟାଣ୍ଡରୁ ହେଟା ଭିତରକେ ଯିବା ଲାଗି ଢୁକବାର୍ ଲାଗି କରୁଛୁ। ଆଉ ଇଟା ତ ଆମେ କହୁଥିଲେ କି ଗାଁ ଭିତର ବାଟୁ ପୁରା କାଣା କରୁଥିଲେ ହେନ୍ତା ଲାଗୁଛେ ଯେ ଜିମା ଗା ବୋଇଲେ ବୋଲେ ମୁଇଁ ଥୋ କେନ୍ ଗାଇବା ଜିମା ବୋଇଲି ଆଉ ନିଜେ। ଆଉ ଇଟା ଦେଖୁନ୍, ମୀନା ବଜାରକେ ଢୁକୁଛୁ ମୀନା ବଜାରକେ। ଆଉ ପୁରା ବହୁତଟେ ଲୋକ ଥିଲେ, ଆମେ ଏଇଟା ଯେନ୍ ଗଲୁ ଯେନ୍ କିନା ଗୁରୁତୁ ଲୋକ ନି ଆସି, ଆଉ ମନ୍ଦିରକେ ଏକା ଗଲୁ, ପାର୍କକେ ଏକା ଗଲୁ, ଆଉ ବସିଲୁ। ଆଉ ତାପରେ ପୁରା ବହୁତଟେ ଲୋକ ଏଟା ହେଇଥିଲେ ନ, ଆଉ ସେ ବରଗନ ଯେନ୍ତା ମୀନା ବଜାର ହେସି ଇନ ବି ହେନ୍ତା ହେଇଥିଲା, ପୁରା ବହୁତଟେ ଲୋକ ହେଇଥିଲେ। ଆଉ ସବୁ ଜିନିଷ ହେଇଥିଲା ମୀନା ବଜାରନ, ଆଉ ଦେଖିବେ କାଣା ହେଇଥିଲା ଯେ ବି ମୀନା ବଜାରନ। ଆଉ ଏଟା ଫୋନର କ୍ୟାମେରା ହଲିଯାଉଛେ, ଚାଲୁଛେ ବୋଲେ ହଲିଯାଉଛେ ଟିକେ, ଆଉ ଦେଖୁନ୍ କେତେ ଲୋକ ଯେ, ତଥାପି ପୁରା ବହୁତଟେ ଲୋକ ହେଇଥିଲେ। ଆଉ ଚାଲବା ଲାଗି ଜାଗା ବି ନେଉ ଭିତରେ, ଆଉ ଭଲ ଜହ ଟିକେ ମୁଁ ଭିଡ଼ିଓ ନେଇ କରି କମ୍ ଭିଡ଼ିଓ କରିଛେ, ଯେତେ ହେଲା ଭିଡ଼ିଓ କରି। ଆଉ ଗୁରୁଦୁଟେ ଲୋକ ହେଇଥିଲେ କିନା ବୋଲେ ଫୋନ୍ ପୁରା ଭଲ ଲୁଟି ନେବେ ବୋଲିକରି ନେଇ କରିନୁ। ଆଉ ଦେଖୁନ୍ କେନ୍ତା କେତେ ଭଲ ଲାଗୁଛେ ଏ ଜାଗାନ, ଆଉ ଭଲ ଲାଗ୍ଲା ବି ମୀନା ବଜାରନ, ପୁରା ବହୁତଟେ ଭଲ ହେଲା। ଆଉ ମୁଇଁ ଏଇନା ବାହାରକେ କେବେ ନେଇ ଯାଇଥାଏ, ଯାଇଛେ ହେଟା ମୀନା ବଜାର ଏ ପାଖ କେନ୍ କେନ୍ ବାଟୁ ଢୁକି କରି ଗଲୁ ବୋଲେ ଭିଡ଼ିଓ ନେଇ କରିନ, ଅନ୍ଧାର ପୁରା ଦିଶିଥିଲା। ଆଉ ଦେଖୁନ୍ ମୀନା ବଜାର ବେଲେ ପୁରା ଗୁର୍ ଦୁଇଟା ହେଇଥିଲା ମୀନା ବଜାର, ବରଗନ ଯେନ୍ତା ହେସି ଇନ ହେନ୍ତା ହେଇଥିଲା। ଆର୍ ଦେଖୁନ୍ ଏଟା ସେ ଦଶ ଟଙ୍କିଆ କେତେ ଟଙ୍କା ହେନ୍ତା ନେଇଥିସି କେଁ, ଯେନ୍ ଗଦେଇ ଥିସୁନ୍ ହେଟା ସବୁ ଅଛେ, ହେଟା ଆନିଥିଲା। ଆଉ ମୁଇଁ କିଛି ନେଇ ଘିନି, ଖାଲି ଚାବି ରିଙ୍ଗ ଗୁଟେ ଖାଲି ଘିନ୍ଲୁ ନ, ନା ଲେଖାର ଆମ ଦୁଇ ଲୋକ ନା ଲେଖାଟା। ଆଉ ଇଟା ଦେଖୁନ୍ 150 ଟଙ୍କିଆ ଚପଲ ମାନେ, ସେ ଯେନ୍ ମିଲ୍ସି 250, 200, 150 ଟଙ୍କିଆ ଯେନ୍ ମିଲ୍ସି ହେନ୍ତାଟା ଏଟା। ଆର୍ ଲୋକ ମେହେଜି ମାନେ ପୁରା ବହୁତ ଜିନିଷ ମାନେ ନେଇଛନ୍ ମୀନା ବଜାରନୁ, ଆର୍ ସାମାନ୍ମାନେ ବି ଏଇଥିଲା ବୋଲେ ମୁଇଁ ନେଇ ଘିନି ନ, ଅଛେ କାଣା ଘିନ୍ମି ବୋଇଲି ଭାବ୍ଲି, ନେଇ ଘିନା ନ ବୋଇଲି ନେଇ ଘିନିଥିତି। ଏଟା ମୁଇଁ ଖାଚା ବିରିଙ୍ଗ ଗୁଟେ ଖାଲି ଘିନ୍ଲୁ ନ, ଆଉ କିଛି ନେଇ ଘିନି। ଦେଖୁନ୍ ଏଟା ତ ଆମେ ଆଗାଡ଼େ ଆଗାଡ଼େ ଯାଉଛନ୍, ଆଉ ଲୋକ ଲାଗି ଯେ ବି ହେଉଥି ପିଟି ପୁଟା ହେଉଥନ୍ ଦେହେ। ଆଉ ଆମର ଗାଁ ଜଣେକେ ଆମେ ଦେଖ୍ଲୁ ବାଟେ, କଥା ଟିକେ ଲାଗ୍ଲୁ ଆଉ ପଲାଲୁ, ଏ ଦାଦା କି କାଣା ଦାଦା ବୋଲ୍ସି ବୋଲେ ଦେଖ୍ଲୁ, ଏଟା କଥା ଲାଗୁଥିଲୁ ବାଟେ, ଆମେ ଭିଡ଼ିଓ ନେଇ କରିନ। ଆର୍ ଦେଖୁନ୍ ଏଟା ବହି କାଣା ମିଲୁଛେ, ଆର୍ ଆଗ୍କେ ଦେଖୁନ୍ କେନ୍ତା ଲାଗ୍ବା ବତାବେ। ଭଲ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଫ୍ରେଣ୍ଡକୁ ସେୟାର୍ କରିଦେବେ। ଦେଖୁନ୍ ଏଟା ଏନ୍ଜୟ କରୁନ୍। ଆର୍ ସରି ମୁଇଁ 4 ଦିନ ଭିଡ଼ିଓ ନେଇ ଛାଡ଼ିଦି, ଛାଡ଼୍ମି ବୋଇଲେ ଆଣି ଛାଡ଼ି, ଆଉ ଇନ୍କେ ଜଣେ କୁନୁଆ ହେଇଥିଲେ ବୋଲେ ଭିଡ଼ିଓ ନେଇ କରିନ ମୁଇଁ ଏଥିନ ଏଟା। ଆଉ ଆଗ୍କେ ଦେଖୁନ୍ କେନ୍ତା ଲାଗ୍ବା ବତାବେ ପ୍ଲିଜ୍। ଆର୍ ଦେଖୁନ୍ ଏଇଟା ଆମେ ମୀନା ବଜାରନ ଏଇଟା ଆସିଲୁ, ଲୋକମାନେ ଗୁରୁତୁ ନେଇଥି ବୋଲେ ଏଇଟା ଆମେ ମନ୍ଦିରକେ ଢୁକିଛୁଁ, ହେନ ପାର୍କ କେନା ଅଛେ, ପାର୍କ ଅଛେ ବୋଲେ ଯାଇଥିଲୁ, ବସିଥିଲୁ ଘେ।
ଦେଖୁନ୍ ଆସିଲ ଚାବି ରିଙ୍ଗ୍ ବନଉଛୁ, ଆପଣ ମୁଁ କହିଥିଲି ଖାଲି ଚାବି ରିଙ୍ଗ୍ ନେମୁ ବୋଲୁଥିଲୁ, ଦେଖୁନ୍ ଏଇଟା ଚାବି ରିଙ୍ଗ୍ ବନଉଛୁ ଆର ଏନ୍ଜୟ।